ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome, welcome back to my channel Seema TV 253। ତ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥିଲା, କେବେ ବାହା ହେବେ ଓଡ଼ିଆ ଅଭିନେତା ଓ ଅଭିନେତ୍ରୀ ସୁମନ ସାପ୍ଲିନ୍, ମାନେ ଓଡ଼ିଶାର ନମ୍ବର ୱାନ୍ ସିରିଏଲ୍ ତାରିଣୀ ଆଖିର ତାରାର ଲୋକପ୍ରିୟ ଯୋଡ଼ି ତୁଷାର ଏବଂ ତାରିଣୀ। ତ ଆପଣମାନଙ୍କର ପ୍ରଶ୍ନର ଉତ୍ତର ନେଇ ମୁଁ ଆସିଯାଇଛି ସୀମା ଟିଭି 253 ଚ୍ୟାନେଲରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ରାଜଯୋଗ ସିରିଏଲର ଅଭିନେତା ଆୟାନ, ଅର୍ଥାତ୍ ସାପ୍ଲିନ୍ ମିଶ୍ର ଏବଂ ଭାଗ୍ୟରେଖାର ହିରୋଇନ୍ ସୁମନ ପଟ୍ଟନାୟକ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତ ଯେମିତିକି ଅଲମୋଷ୍ଟ ୱାନ୍ ଇୟର୍ ହେବ, ସୁମନ ଏବଂ ସାପ୍ଲିନ୍ ତାଙ୍କ ରିଲେସନସିପ୍ ଆନାଉନ୍ସମେଣ୍ଟ କରିସାରିଛନ୍ତି ଇନଷ୍ଟାଗ୍ରାମରେ। ତ ସୁମନ ଯେଉଁ ସିରିଏଲରେ ବର୍ତ୍ତମାନ ଲିଡ୍ ଭାବେ କାମ କରୁଛନ୍ତି, ଭାଗ୍ୟରେଖା ସିରିଏଲ, ସେହି ସିରିଏଲର ହିରୋ ମାନେ ଭାଗ୍ୟ, ଅର୍ଥାତ୍ ଜୟଜିତ ଦାସ, ତାଙ୍କର ଗୋଟିଏ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ଗୋଟେ ନୂଆ ଫିଲ୍ମଟା ଆସିଥିଲା, ୱାଇଫ୍। ସେଥିରେ ସମସ୍ତେ ଫିଲ୍ମ ଦେଖିବାକୁ ଯାଇଥିଲେ, ଇଭିନ୍ ସୁମନଙ୍କ ବୟଫ୍ରେଣ୍ଡ ସାପ୍ଲିନ୍ ମଧ୍ୟ। ତ ସେମାନେ ଗୋଟେ ଚ୍ୟାନେଲରେ ଇଣ୍ଟରଭ୍ୟୁରେ କ୍ଲିଅର୍ କରିସାରିଛନ୍ତି କି ମେ ବି ସେମାନେ 2025ରେ ବିବାହ କରିବାକୁ ଯାଉଛନ୍ତି। କିନ୍ତୁ ସେମିତି କିଛି ସ୍ପେସିଫିକ୍ ଡେଟ୍ କିମ୍ବା ଇୟର୍ ଘୋଷଣା କରିନାହାନ୍ତି, ଆନାଉନ୍ସମେଣ୍ଟ କରିନାହାନ୍ତି। ତେଣୁ ଯାହା ସୂତ୍ରରୁ ଜଣାପଡ଼ିଛି, ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମେ ବି 2025ରେ ବି ବାହା ହେଇପାରନ୍ତି, ତା'ର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣମାନେ ଗୋଟେ କଥା କୁହନ୍ତୁ, ସେମାନେ ସେହି ଯୋଡ଼ିକୁ, ମାନେ ସୁମନ ଏବଂ ସାପ୍ଲିନ୍, ସୁମଲିନ୍ ଯୋଡ଼ିକୁ ଆପଣମାନେ କେତେ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଜଣାନ୍ତୁ। ଏମାନେ ତ ଲଭ୍ ବାର୍ଡ଼, ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଏହି ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗନ୍ତି ଏବଂ ଏହି ଦୁଇ ଜଣଙ୍କର ସିରିଏଲ୍ ଭାଗ୍ୟରେଖା ଏବଂ ରାଜଯୋଗ ସିରିଏଲ୍ ଆପଣମାନେ ଦେଖୁଛନ୍ତି ନା ନାହିଁ, ଏମାନଙ୍କର ଆକ୍ଟିଂ କେମିତି ଲାଗେ ଏବଂ ଆପଣମାନେ ଚାହୁଁଛନ୍ତି କି ଏମାନେ କେବେ ବାହା ହେବେ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ ଏଭ୍ରିୱାନ୍। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ପୁଣି ନୂଆ ନୂଆ କଣ୍ଟେଣ୍ଟ। ଏହିଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଅପଲୋଡ଼ ହେବାକୁ ଯାଉଥିବା ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ଆପଣ ଦେଖିପାରିବେ। Thank you everyone, love you all.